ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଭାଇଙ୍କୁ ଶୁଭ ସନ୍ଧ୍ୟା। ଯାହା ହଉ, ବହୁତ ଦିନ ପରେ ଭିଡ଼ିଓଟି କରିଛି ଆଉ ଭିଡ଼ିଓରେ ଗୋଟିଏ ଖୁସିର ବାର୍ତ୍ତା ନେଇକି ଆସୁଛି, ଯେଉଁଟାକି ସମସ୍ତ ଡ୍ରାଇଭର ଭାଇଙ୍କ ପାଇଁ ନିହାତି କାମରେ ଆସିବ। ଯେଉଁ ଯେଉଁ ଜିନିଷ ତଳ ଦିନରେ ଆଜିକୁ କୌଣସି ସରକାର କିମ୍ବା କୌଣସି ସଂଗଠନ କରିନଥିଲା, ଆଜି ତାହା ନିଜେ ଗୋଟେ ଡ୍ରାଇଭର କରିକି ଦେଖାଉଛି, ସେଇଟା ଆମ ପାଇଁ ଗର୍ବର କଥା। କଥାଟା ହେଲା ଯେ ଯେତେବେଳେ ବି ପୂର୍ବରୁ ଇଲେକ୍ସନ୍ ହୁଏ, ସେତେବେଳେ ପ୍ରଥମେ ଖୋଜା ପଡ଼େ ଗୋଟେ ଡ୍ରାଇଭର ଆଉ ପ୍ରଥମେ ରିକ୍ୱେସନ୍ ହୁଏ ତା'ର ଗାଡ଼ି। କିନ୍ତୁ ସବୁଠୁ ଅସୁବିଧାର ସମ୍ମୁଖୀନ ହେଉଛି ସେଇ ଡ୍ରାଇଭର, ଯିଏକି ଇଲେକ୍ସନ୍ ସମୟରେ ରିକ୍ୱେସନ୍ରେ ପଡ଼ିଥିବା ଡ୍ରାଇଭରଟି ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ଯେମିତିକି ତା ପାଇଁ ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ଛାଇର ବ୍ୟବସ୍ଥା, ନା ରହିବା ପାଇଁ ଘର ଖଣ୍ଡେ। ସେଇ ଡ୍ରାଇଭରଟି ସେମିତି ଦିନସାରା ଡ୍ୟୁଟି କରେ ଆଉ ରାତିରେ ସେଇ ଗାଡ଼ି ଭିତରେ ହିଁ ଶୋଇପଡ଼େ ଭାଗ୍ୟକୁ ଆଦରି। ତେଣୁ ନିହାତି ବର୍ତ୍ତମାନ ସରକାରଙ୍କ ସହିତ ଡ୍ରାଇଭର ସମାଜ ଲଢ଼ି ଲଢ଼ି ଆଜି ଡ୍ରାଇଭର ସମାଜ ନ୍ୟାୟ ପାଇବା ପାଇଁ ଯାଉଛି, ଯେଉଁଥିରେ କି ଡ୍ରାଇଭରର ଜିତ୍ ହେଇଛି କହିଲେ ଚଳେ। ଦେଖନ୍ତୁ, ଆଗରୁ ଯେତେବେଳେ ଇଲେକ୍ସନ୍ ହେଉଥିଲା, ଡ୍ରାଇଭର କିଛି ବି ସୁବିଧା ପାଉନଥିଲା। ଯେମିତିକି ପୂର୍ବରୁ କହିଲି, ଏଇ ଖାଦ୍ୟ ପାନୀୟର ବ୍ୟବସ୍ଥା, ଖାସ କରିକି ଖାଦ୍ୟ ପାନୀୟ ଆଉ ସୁରକ୍ଷା, ଏ ଦୁଇଟା ଜିନିଷ, ଏଇ ତିନିଟା ଜିନିଷ। କିନ୍ତୁ ବର୍ତ୍ତମାନ ତାହା ଏଇ ଇଲେକ୍ସନ୍ 2024 ଇଲେକ୍ସନ୍ରେ ତାହା ପାଇବ ସରକାର, ଆମର ଡ୍ରାଇଭର ସମାଜ। ତେଣୁ ନିହାତି ଆମ ପାଇଁ ଗର୍ବର କଥା। ଯେମିତିକି ଆମର ଇଲେକ୍ସନ୍ରେ ନିୟୋଜିତ ଥିବା ସମସ୍ତ ସରକାରୀ କର୍ମଚାରୀ ଯେଉଁ ଯେଉଁ ସୁବିଧା ପାଆନ୍ତି, ତାହା ପ୍ରଥମ କରିକି ଡ୍ରାଇଭର ବି ପାଇବ। ଯେମିତିକି ତା'ର ପିଏ ଡିଏ, ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ଆଉ ଇନ୍ସୁରାନ୍ସ। ଇଲେକ୍ସନ୍ ଆପଣମାନେ ଜାଣିଥିବେ, ଇଲେକ୍ସନ୍ ବାବଦରେ ଗୋଟେ ସ୍ପେଶାଲ୍ ଇନ୍ସୁରାନ୍ସ ଯେଉଁଟା ରହୁଛି କି ସରକାରୀ କର୍ମଚାରୀମାନେ ଯଦି ଧରି ନିଅନ୍ତୁ କୌଣସି ଜାଗାକୁ ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି ଆଉ ସେଇଠି କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ କିଛି ଗଣ୍ଡଗୋଳ ହେଲା, ସେଥିରେ ଯଦି ଆମର ଇଲେକ୍ସନ୍ରେ ନିୟୋଜିତ ଥିବା କର୍ମଚାରୀ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେମିତିକି ଆଘାତ ହୁଏ ବା ଦୁର୍ଘଟଣାରେ ମୃତ୍ୟୁବରଣ ହୁଏ, ଏଇସବୁ ଜିନିଷ, ସେଥିରେ ତା ପାଇଁ ଗୋଟେ ସ୍ପେଶାଲ୍ ଇନ୍ସୁରାନ୍ସ ବ୍ୟବସ୍ଥା ରହୁଛି। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲୁ ଡ୍ରାଇଭର ସଂଗଠନ ବା ଡ୍ରାଇଭର ସମାଜର ଏକତା ପାଇଁ ବୋଲିକି ଆଜି ଏଇ ଜିନିଷ ବି ଆମ ଡ୍ରାଇଭର ପାଇଁ ବୋଲିକି ଲାଗୁ ହେବା ପାଇଁ ଯାଉଛି, ଯେଉଁଟାକି ଗୋଟିଏ ସ୍ୱତନ୍ତ୍ର ଇନ୍ସୁରାନ୍ସ ରହିବ ଗୋଟେ ଡ୍ରାଇଭର ପାଇଁ ଇଲେକ୍ସନ୍ ସମୟରେ। ନିହାତି ଆମ ପାଇଁ ଖୁସିର ବାର୍ତ୍ତା, ଯେଉଁଟାକି ସରକାର ଡିକ୍ଲେୟାର କରିନାହାନ୍ତି ସତ, କିନ୍ତୁ କରିଦେବେ ଅଳ୍ପ ସମୟ ଭିତରେ। ତା ବିଷୟରେ ଆଲୋଚନା ବି ହେଇସାରିଛି। ତେଣୁ ନିହାତି ସମସ୍ତ ମୁଁ ଏଇ ଗୋଟିଏ ବାର୍ତ୍ତା ରଖିବି ସମସ୍ତ ଭିଡ଼ିଓ ମାଧ୍ୟମରେ ସମସ୍ତ ଡ୍ରାଇଭର ଭାଇଙ୍କୁ। ସଂଗଠନ ସିଏ ଯିଏ ଯେଉଁଥିରେ ବି ରୁହନ୍ତୁ ରୁହନ୍ତୁ ଭାଇ, କିନ୍ତୁ ଆମେ ଗୋଟିଏ, ଆମେ ହେଉଛୁ ଡ୍ରାଇଭର। ଆଉ ଯେତେବେଳେ ଆମମାନଙ୍କୁ ଇଲେକ୍ସନ୍ ଡ୍ୟୁଟି ପଡ଼େ, ସେ କୌଣସି ସଂଗଠନର ଡ୍ରାଇଭରକୁ ଦେଖିକି ଡ୍ୟୁଟି ଦିଅନ୍ତି ନାହିଁ। ସେ କେବଳ ଦେଖନ୍ତି ଡ୍ରାଇଭର, ଡ୍ରାଇଭର ମାନେ ଡ୍ରାଇଭର, ସେ ଡ୍ୟୁଟି ଇଲେକ୍ସନ୍ରେ କଲା, ବାସ୍। ତେଣୁ ଆମମାନଙ୍କ ଭିତରେ ସଂଗଠନ ଅନେକ ଥାଉ, କିନ୍ତୁ ଡ୍ରାଇଭର ଏକ ହଉ ଆଉ ଡ୍ରାଇଭର ସମାଜ ନ୍ୟାୟ ପାଉ, ବାସ୍ ଏଇ ଗୋଟିଏ ବାର୍ତ୍ତା। ଆମେ ସବୁବେଳେ ଆଜି ଆମେ ଯଦି କିଛି ସୁବିଧା, ମୌଳିକ ସୁବିଧା ପାଇବା ପାଇଁ ଚାହୁଁଛେ, ତାହେଲେ ଏକତା ପାଇଁ। ତେଣୁ ହୃଦୟରୁ ମୋର ସମସ୍ତ ଭାଇଙ୍କୁ ଅନୁରୋଧ ରହିବ, ସମସ୍ତ ଡ୍ରାଇଭର ଭାଇଙ୍କୁ, ଯେ ଆପଣମାନେ ସଦାସର୍ବଦା ଏକତା ବଜାୟ ରଖନ୍ତୁ। ଡ୍ରାଇଭର ସମାଜ ନିହାତି ନ୍ୟାୟ ପାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।